ମୌଳ ମାରି ଦେବି ତତେ ମରିଗଲି ତ କଙ୍କାଳ ଭାଙ୍ଗି ଦେବି ଜାଣିଛୁ ନା ଏମିତି ମାରୁଛ କାହିଁକି କାହିଁକି ମାରୁଛି କାହିଁକି ମାରୁଛି ତୁ କିଛି ବୁଝିପାରୁନୁ ସତ କହ ତୋର କି ପ୍ରକାର ବାନ୍ତି ମୋ ନା ବାନ୍ତି ତ ବାନ୍ତି ପୁଣି ପ୍ରକାର କ'ଣ ହେଲେ ବାନ୍ତି ତ ହଉଛି ମୁଁ ଔଷଧ ଦେଲି ବନ୍ଦ ହବା କଥା ହଉ ନାହିଁ କାହିଁକି ବାନ୍ତି ମୋ ଉପରେ ମୋ ଦେହ କ'ଣ ଯାଉଛି ମୋତେ ଟିକେ ଆଉସି ଦେଲା ତୋ ଦେହ କ'ଣ ହଉଛି ମୁଁ ଜାଣିନି କ'ଣ ହଉଛି ଖୋଲି କହୁନୁ ଜାଣିନି ବା ତୋ କମର ଭାଙ୍ଗିଦେବି ଜାଣିଛୁ ନା ତୁ ମାଇକିନା ଭାବୁଛୁ ମୁଁ କିଛି ବୁଝିପାରୁ ନାହିଁ କ'ଣ ବୁଝିଛ ତୋର ଏ ବାନ୍ତି ସେ ବାନ୍ତି ନୁହ ଏ ବାନ୍ତି ଏ ବାନ୍ତି ମଲା ମୁଁ ପୁରା ସେୟା ସନ୍ଦେହ କରୁଛି ଇଏ ଏମିତି କେମିତି ହେଲା ତୁ ଜାଣୁନୁ ତୋର ମୋର ତ ଭେଟାଭେଟି ନାହିଁ ତିନି ମାସ କାଳ ମନ୍ତ୍ରୀଙ୍କ ଡ୍ୟୁଟିରେ ଗଲି ବାନ୍ତି କେମିତି ହେଲା କ'ଣ ହେଇଛି କିରେ ଡାଙ୍ଗ କାହିଁ ଫୋନ୍ କରି ଡକେଇଲୁ ଖାଇବା ପିଇବା କରୁଛୁ କି ଖାଇବାକୁ ତମେ କ'ଣ ନ ଖାଇଛ କି କ'ଣ ଖାଇବ ତମେ ଯାହା ଖାଇଛ ଆଉ କେହି ଖାଇବେ ବସ ନିଶାପ ହବ ମାରିବ କି ଭାଇ ଭଦ୍ରଲୋକକୁ ଡକେଇକିରି ଇଏ କି ଅପମାନ ଇଏ ଏଇ ଭାଇ ବସ ତମେ ଏଠିକା ବସ ଏଇ ତଳେ ବସ ଏଠିକା ମ୍ୟାଚିଂ ଶାଢ଼ୀ ସାହେବ ବ୍ଲାଉଜ୍ କ'ଣ ପିନ୍ଧିଲୁ ଆ ମୋ ମୁଣ୍ଡ ଗରମ କରନା ବସ୍ ବସ୍ ସେମିତି ହୁଅନା ଘରର ଗୁମର ରଖ ଭଦ୍ରଲୋକ ବସିଛନ୍ତି ନା ଘରର ଗୁମର ଆଉ ତମେ ମୋ ରଖିଛ କ'ଣ କରିଛ କୁଞ୍ଜ କ'ଣ ହେଲା ନାରାୟଣ ଭାଇ ଆମର ମୁରବୀ ଆମେ ତ ବଡ଼ ଭାଇ ବୋଲି ମାନୁଛ ଭାଇ ବଡ଼ ଭାଇ ବୋଲି ମାନୁଛ ସେ ମୋତେ ନା ଦେବେ ମାନୁଛ କି ଭାଇ ମୁରବୀ ପା ତଳେ ବଇଛି ହେଇ ମୁଦେଇ ଯିଏ ସେ ଉପରେ ବଇଛି କାହିଁକି ମୁରବୀଙ୍କି ତଳେ ବସେଇଛି ସେ ବିଷୟରେ ମୁଁ ଆଲୋଚନା କରିବି ନାହିଁ ତାହେଲେ ଆମେ ବିଷୟବସ୍ତୁକୁ ଆଗେଇବା ଇଏ ଆଇଲା ଦିନ ଠାରୁ କିଏ ରଙ୍ଗ ରଙ୍ଗ ଆଇଲା ଦିନ ଠାରୁ ତାର ମୋର ଚଉଠି ହେଇନି ହେଇନି ନା ହେଇନି ପଚାର ଏ କଥା କେମିତି ଆମେ ପଚାରିବୁ ତୁ ପଚାରିବୁ ନା ଚଉଠି କଥା କାମ ଏଇ ଶାଢ଼ୀ କ'ଣ କୁଞ୍ଚ କରୁଛୁ ହେଇଛି ହେଇଛି କ'ଣ କହିଲା ନା କହିଲା ନା କହିଲା ମୁଁ ଖାଲି ତା ମଥାର ସିନ୍ଦୁର ଦେଇ ମନ୍ତ୍ରୀଙ୍କ ସାଙ୍ଗରେ କନ୍ଧମାଳ ଡ୍ୟୁଟିରେ ଗଲି ମୁଁ ତ କନ୍ଧମାଳ ନୟାଗଡ଼ ଖଡ଼ିଆଳ ଢେଙ୍କାନାଳ ଆଠଗଡ଼ ରହିଲି ବାହାର ପଟେ ତାଲା ପକେଇଲି ତାଲା ଛାଏ ତାଲା କାଠି ମୋ ପାଖରେ ଲକ୍ଷ୍ୟ କରୁଥିବ କଥା କୁଆଡ଼ୁକୁ ଯାଉଛି କାଠି ମୋ ପାଖରେ ଭିତରକୁ ଆଇଲା କିଏ କୁହ ଭଦ୍ରଲୋକ ଭିତରକୁ ଆଇଲା କିଏ ଭାଇରସ ଛାଡ଼ିଲା କିଏ ଦେଖ ଭାଇରସ ବାନ୍ତି କୋଉ ଶଳା ମୋ କମ୍ପ୍ୟୁଟରକୁ ଖରାପ କରିଦେବେ ତୁ ଆଇଥିଲୁ କି ଭାଇ ମୋର କ'ଣ କମ୍ପ୍ୟୁଟର ନାହିଁ ତମର ନାହିଁ ତମେ କାଳେ ଆସିଛ ଭବନ ପକେଇଲ ମୁଁ ସେ ଲୋକ ନୁହେଁ କୁଞ୍ଜ ତୋର କେତେ ବର୍ଷିଆ କମ୍ପ୍ୟୁଟର ମୁଁ 99 ମସିହା ବାତ୍ୟା ବର୍ଷ କିଣିଥିଲି ମୋର ଫିଲିପ୍ସ କମ୍ପ୍ୟୁଟର ତୋର ଫିଲିପ୍ସ ତୋ ଫିଲିପ୍ସ ମୋର ବାଜାଜ ଇଏ ଜାଣିଛ ଏ ଚାରିଟା ଶାଢ଼ୀ ସେ ସବୁ ନାରାୟଣ ଭାଇର ନାରାୟଣ ଭାଇର ଏ ସୁକୁଟି ବ୍ରିବ୍ରା ଆଳୁ ପଚ କୁଞ୍ଜ କହୁନ ମୋର କୁଆଁର ପୁନେଇ ଗୀତ ଗାଉଛୁ ମାଇକିନା ଛାତିରେ ମୁଚୁ ମୁଚୁ ପଶୁ ଟାଉକି ବିଲେଇ ବିଶ୍ୱାସଘାତିନି ମାଇକିନା ଶିକା ଛିଡ଼େଇ ଶୁକୁଆ ଖାଉଛୁ ମାରିଦେବି କାହାକୁ ଛାଡ଼ିବି ନାହିଁ କିଏ ମୋ କମ୍ପ୍ୟୁଟରକୁ ଖରାପ କରିଛି ଆମେ କେମିତି କଥା ଆମେ ଭଦ୍ରଲୋକ ଠିଆ ହେଇଛୁ ଭଦ୍ରଲୋକ ପରେ ଆଗ ମାଡ ହବ କ'ଣ ସତ କଥା ମାନ ନହେଲେ କାହାକୁ ଛାଡ଼ିବି ଭାଇ
तोर मन पड़ानी किमित मन गल तोर पड़ानी ते बचेबी ते डांग शुणु घर कर पत्थर पड़े पत्थर भाया पत्थर तुम पक सी भद्र लोक तमें ये मो कंप्यूटर को खराब कला आलबम हाफ हिरोइन ते आज बचा हे मो क्वार्टर रो गोटे पीस आजबेस्ट कौन उठी जाइछि एबे लघुचाप हेथिला भाई पवन रे उठि जाइ हां हां से ना तमे ऊपर बाटे लंप देई भाई रो छाड़ी छो आउ तू मुचमुचु आजबेस्ट फटे ऊपर तळु को वायरस प्रवेश कला जानी पाइनि तथापि तू ठिया हाइछु सत कथा मानु नहु डांग मलाणी तो भूल ऊपर आउ कहा को छाड़ी बिने क्षमा कर दे मारी देबी मारी देबी काई मिच डांग हरी भाई ए रंगो जाहला भलो हला मोर प्रिय बंधुगण आपण माने बहुत कष्ट परिश्रम निष्ठापर सहित जो फल टी मते प्रदान कले मु आनंद रे ग्रहण कली आ
ଆପଣ ମାନେ ହେଇପାରନ୍ତି ବର୍ଣ୍ଣ ଶଙ୍କର, କିନ୍ତୁ ମୋ ରଙ୍ଗବତୀ ଆଗାମୀ ଦିନରେ ଯାହାକୁ ଜନ୍ମ କରିବାକୁ ଯାଉଛି ସିଏ ବର୍ଣ୍ଣ ଶଙ୍କର ନୁହେଁ, ସେ ଈଶ୍ୱରଙ୍କ ସନ୍ତାନ। ମୁଁ ତୁମମାନଙ୍କୁ ଅନୁରୋଧ କରୁଛି, ତୁମେ ନଈ ନାଳ ପାହାଡ଼ ପର୍ବତ ଝରଣା ବିଲବାଡ଼ ଯେଉଁଠୁ ଅନାଥା ଶିଶୁ ପାଇବ ଫେଙ୍ଗିଦେବ ନେଇ ମୁଚୁ ମୁଚୁ କରି ପାଳିବ, ଠିକ୍ ଯେମିତି ରଙ୍ଗବତୀ ସନ୍ତାନକୁ ପାଳିବାକୁ ଯାଉଛି। ଆସି ନମସ୍କାର ବନ୍ଦେଗୀ ଯାହା ପଡ଼ିଲା।